ନାଇଁ ଗର୍ବ ତ ବହୁତ ଲାଗୁଛି। ଯାହା ହଉ ସେ ଏତେ ଛୋଟ ବୟସରେ ଏତେ ବଡ଼ କାମ କରିଦେଲା, ହୁଏତ ଏଇଟା ଗୋଟେ ପ୍ରେରଣା ସମସ୍ତଙ୍କ ପାଇଁ, ସମସ୍ତ ବାପା ମାଆ ପାଇଁ। ଆମ ବାପା ମାଆ କେବେ ଭାବିନଥିଲୁ ଆମେ କେଉଁଠି ଥିଲୁ ଆଉ କେଉଁଠି ପହଞ୍ଚିବୁ, ଆମକୁ ପୁଅକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିବ, ଏସବୁ ଜିନିଷ ଅଟୋମେଟିକ୍ କେମିତି ହେଇଗଲା ଆମେ ବି ଜାଣିନୁ। ଦୁଃଖ ତ ଲାଗୁଛି ଯେ ମୋ ପୁଅଟା ମୋ ପାଖରେ ନାହିଁ, ଖୁସି ଲାଗୁଛି ଯାହା ହଉ ତା ପାଇଁ ଆମେ ଆଜି ସବୁ ଜାଗାରେ ଆମେ ଗର୍ବିତ। ଆମକୁ ଲୋକ ଚିହ୍ନୁଛନ୍ତି, ପଚାରୁଛନ୍ତି ଆପଣଙ୍କ ପୁଅର ଏମିତି ହେଇଥିଲା, ଆମେ ଟିଭିରେ ଦେଖୁଥିଲୁ, ଆମେ ମିଡ଼ିଆରେ ଶୁଣୁଥିଲୁ ଆପଣ ଦେଉଥିଲେ, ଆପଣ ଏତେ ଷ୍ଟ୍ରଙ୍ଗ, ଆପଣ କେମିତି ଦେଇପାରିଲେ, ବହୁତ ଜିନିଷ ଶୁଣିବାକୁ ମିଳୁଛି। ଗୋଟେ ସମ୍ବର୍ଦ୍ଧନା ଟାଇପ୍ର ଲାଗୁଛି ଆଉ କ'ଣ, ଆଗକୁ ତ କିଛି ନାହିଁ, ଗୋଟେ ଏଇ ଭଲ ପାଇବା, ଏଇ ଏଇ କରି ବଞ୍ଚିବା କଥା ଆଉ। ସେଦିନ ତ ବହୁତ ମନ, ମୁଁ ଚାହୁଁନି ସେ ଦିନଟା ଆଉ ମୋ ଲାଇଫ୍ରେ ଆସୁ କି ଆଉ କାହା ଲାଇଫ୍ରେ ଆସୁ। ମୋର ବାପା ମାଆ ପାଇଁ ଭାରି କଷ୍ଟଦାୟକ ଦିନ ଥିଲା। ଶୁଣିଲି ମୁଁ ରାସ୍ତାରେ ଥିଲି, ତାକୁ ହସ୍ପିଟାଲ ନେଉଥିଲେ, ମୁଁ କହିଲି ନାଇଁ ମୁଁ ପହଞ୍ଚୁଛି ଏତିକି ସମୟ ଭିତରେ। ଯେତେବେଳେ ମୁଁ ଯାଇ ପହଞ୍ଚେ ଆଉ ତାକୁ ମୁଁ ଆମ୍ବୁଲାନ୍ସରେ ନେଇକି ଗଲି, ଭାରି ଦୁଃଖର ବିଷୟତା ବା କହିବି ବର୍ଣ୍ଣନା ବି କରିପାରିବିନି। ମୋର ବାପା ପ୍ରତି ତା ପୁଅକୁ ଧରି ହସ୍ପିଟାଲ ଯିବା ଆଉ ଏତେ ସବୁ ଛୋଟ ପିଲା ବୟସରେ ଏତେ କଷ୍ଟ ପାଉଥିବା ଦେଖିବା, ଏଇଟା ଗୋଟେ ନିହାତି ଭାବରେ ବାପା ମାଆ ପ୍ରତି ଗୋଟେ ଭାରି ସକ୍ ନ୍ୟୁଜ୍ ବା ଗୋଟେ ହୃଦୟ ଥରିଲା ଭଳି ଜିନିଷଟେ। ଦେଖନ୍ତୁ ମୋ ପୁଅ ଯାହା କରିଛି, ଆପଣ ମୁଁ ଜେନେରାଲି କହୁଛି ମୋ ପୁଅ ଯାହା କରିଛି ସେମିତି ବହୁତ କମ୍ କେହି କରିନଥିବେ, କାରଣ ଏତେ କମ୍ ବୟସରେ ଦମୟନ୍ତୀ 10 ବର୍ଷରେ ଦେଇଥିଲେ, କିନ୍ତୁ 8 ବର୍ଷ 7 ବର୍ଷରେ ଏତେ ପିଲାଟା ଏତେ ଡୋନେଟ୍ କଲା ଆଉ ଆମେ ଏତେ ଆମ ଭିତରେ ସେମିତି କିଛି ଗୋଟେ ଆସିଲା ପାୱାର ଯେଉଁଟାକି ଆମେମାନେ ବି ରାଜି ହେଇଗଲୁ ଦେବାକୁ, ତ ଏଇଟା ଗୋଟେ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ଭଗବାନଙ୍କ ଚାହିଁଲେ ହିଁ ଏଇ ଜିନିଷଟା ହେଇପାରିଲା। ଦେଖନ୍ତୁ ଦେଖନ୍ତୁ ରାଜି ବା ଯେହେତୁ ମୁଁ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରେ ଆସୁଛି, ବିଲଙ୍ଗ କରୁଛି, ଆଉ ମୁଁ ଏଇ ଜିନିଷରେ ରାଜି ତ ସମସ୍ତେ ହେବେନି, ଯେହେତୁ ପୁରୁଣା କାଳିଆ ଲୋକ ଅଛନ୍ତି, ଆଜି କହିବେ ନାଇଁ କାଟିବାନି ଅମ କରେ ସବୁ କରିବା, କିନ୍ତୁ ଯାହା ହଉ ବା କହିଲି ଆପଣଙ୍କୁ ଗୋଟେ ଠାକୁରଙ୍କର କେମିତି ଗୋଟେ ବରାଦ ଥାଏ, ଗୋଟେ ଠାକୁରଙ୍କର କେମିତି ଗୋଟେ ପାୱାର ଆସିଲା ଯେ ସମସ୍ତେ ଧୀରେ ଧୀରେ ବୁଝେଇଲା ଭିତରେ ଏଇସବୁ ଜିନିଷ ବ୍ରେନଡେଡ଼ କ'ଣ ପାଇଁ ହୁଏ, ବ୍ରେନଡେଡ଼ଟା ଇରିଭର୍ସିବୁଲ, ସେଇଟା ଆଉ ଭଲ ହେଇପାରେନି, ଯଦି ବ୍ରେନଡେଡ଼ ହେଇଗଲା ଧୀରେ ଧୀରେ ଅଲଗା ଅର୍ଗାନ ବି ନଷ୍ଟ ହୋଇଯାଏ, ବୁଝେଇଲା ପରେ ଧୀରେ ଧୀରେ ଆମେ ସମସ୍ତେ ଧୀରେ ଧୀରେ ବୁଝିବା ଆରମ୍ଭ କଲେ। ଶୁଣନ୍ତୁ ତା ତ ପିଲାବେଳେ ଯେ ଇଚ୍ଛା ଥିଲା ଡକ୍ଟର ହୁଏ, ଏବେ ଗୋଟେ ଡକ୍ଟର ହେବି, ସୋସିଆଲ ୱାର୍କର ହେବି, ନହେଲେ ବାବା ଗଲେ ସୋସାଇଟିକୁ ସେବା ମାନେ ହେଲ୍ପ କରିବି। ହୁଏତ ଭଗବାନ କ'ଣ କଲେ ମୁଁ କହିପାରିବିନି, ଆଗକୁ କ'ଣ କରିବେ କି ଆମେ ଦେଖିପାରିବା ନ ଦେଖିପାରିବା, ମୁଁ ଆମେ ବଞ୍ଚିଥିଲା ବେଳେ ଦେଖିପାରିଲୁ ଯାହା ସେ ଗୋଟେ ଡକ୍ଟର ଯେମିତି ଜୀବନଦାନ ଦିଏ ସେମିତି 8ଟା ଲୋକଙ୍କୁ ସେ ଜୀବନଦାନ ଦେଇଦେଲା, କି ଯେଉଁ ସୋସାଇଟିରେ ଯେମିତି ସୋସାଇଟି ସୋସିଆଲ ୱାର୍କର ଗୋଟେ ସୋସାଇଟିକୁ ହେଲ୍ପ କରନ୍ତି, ସେମିତି ସୋସିଆଲି ସୋସାଇଟିକୁ ହେଲ୍ପ କରି ପଳେଇଲା।